ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ସ୍ୱାଗତ। ମୁଁ ଜନ୍ ଲିମା, ଆପଣ ଦେଖୁଛନ୍ତି ଜନ୍ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ବହୁତ ଦିନ ହେଲା ଭିଡ଼ିଓ ତ ମୁଁ ଅପଲୋଡ଼ କରୁନଥିଲି। ମୋର ପର୍ସନାଲ୍ କିଛି କାମ ଯୋଗୁଁ ମୁଁ ଆହୁରି ଭିଡ଼ିଓ ଗୁଡ଼ାକ ଛାଡ଼ୁନି। କିନ୍ତୁ ମୋର ଯାହା ବି ଛୋଟ ଫ୍ୟାମିଲି ହୋଇଥିବାରୁ, ପୁଣି ଆପଣମାନେ ସପୋର୍ଟ କରୁଥିବାରୁ ଧନ୍ୟବାଦ ଦେଉଛି। ବହୁ ବାଦ ବିବାଦ ଚାଲିଛି ବର୍ତ୍ତମାନ ହୁମେନ୍ ସାଗର ସାରଙ୍କ ବିଷୟରେ। ସାର୍ ବର୍ତ୍ତମାନ ଦୁନିଆରେ ନାହାନ୍ତି, ଚାଲି ଯାଇଛନ୍ତି। ତଥାପି କଣ୍ଟ୍ରୋଭର୍ସି ବନ୍ଦ ହେବାର ନାମ ନେଉନି। ଅନେକ ଅନେକ ଭିଡ଼ିଓ ମୁଁ ଦେଖିଲି, ବହୁ କିଛି କହୁଛନ୍ତି ତାଙ୍କୁ। ତେବେ ଆରପାରିକୁ ଗଲା ପରେ ମଧ୍ୟ ତାଙ୍କ ନାମରେ ବହୁତ କଣ୍ଟ୍ରୋଭର୍ସି ଚାଲୁଛି। ହୁମେନ୍ ସାରଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ବି ଭଲ ଲାଗୁନି। ସେଇଥିପାଇଁ ମୁଁ ବାଧ୍ୟ ହେଉଛି ମୁହଁ ଖୋଲିବା ପାଇଁ। ନହେଲେ ଏମିତିକା କଣ୍ଟ୍ରୋଭର୍ସିଆଲ ଭିଡ଼ିଓ ମୁଁ ପୂର୍ବରୁ କେବେ ବନେଇନି କିମ୍ବା ବନେଇବା ପାଇଁ ବି ଚାହୁଁନଥିଲି। ପ୍ରଥମ କଥା ହେଲା, ଏଇଟା ହେଉଛି ମର୍ଡ଼ର। ହୁମେନ୍ ସାର୍ ଯେବେଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ଆରମ୍ଭ କରେ, ତେବେଠାରୁ ତାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଲା। ଓଡ଼ିଶାର ଲୋକମାନେ, ପୁଣି ଓଡ଼ିଶା ବାହାରେ ବି ଥିବା ଅନେକ ଅନେକ ଲୋକ ଯେଉଁମାନେ ଓଡ଼ିଆ ଅଛନ୍ତି, ବହୁତ ଭଲ ପାଇଲେ। ଏବେ ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଦେଉଛି। ତେବେ ହୁମେନ୍ ସାର୍କୁ ମର୍ଡ଼ର କିଏ କଲା? ଦେଖନ୍ତୁ, ପୂର୍ବରୁ କିଛି କଣ୍ଟ୍ରୋଭର୍ସିଆଲ ହେଇଥିଲା ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ, ଯାହାକି କିଛି ଭାଇ ମୁଭି ବନେଇଥିଲେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ। ପୁଣି ସେଇଠି ଅନେକ ଅନେକ ଏଲିଗେସନ ଆଣିଥିଲେ, ଯାହାକି ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁମାନଙ୍କୁ ଆଉ ଧର୍ମାନ୍ତୀକରଣ କରାଉଛନ୍ତି। ହୁମେନ୍ ସାଗର ସାର୍ ଆଉ ଯେତେବେଳେ ଚାଲିଗଲେ କିମ୍ବା ମେଡ଼ିକାଲରେ ଥିଲେ, ସେଇ ସମୟରେ ଆଉ କିଛି ଲୋକ ଭିଡ଼ିଓ ବନେଇଥିଲେ, ଯଦି ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର, ତେବେ ହୁମେନ୍ ସାଗରକୁ ବଞ୍ଚେଇ ପାରିନାହାନ୍ତି କେମିତି? ଯଦି ମୁଁ ଗୋଟେ କଥା କହିବି, ତେବେ ଆପଣଙ୍କୁ ଯୁକ୍ତିଯୁକ୍ତ ଛୋଟ ପିଲା ଭଳିଆ ହେଇଯିବ। ଯଦି ଆପଣଙ୍କର ଭଗବାନ ଯଦି ସତ୍ୟ ଅଟେ, ତେବେ ପିଣ୍ଟୁ ନନ୍ଦ ସାର୍ ଯିଏ ଆକ୍ଟର, ସିଏ ମଧ୍ୟ କ୍ୟାନ୍ସରରେ ଚାଲିଗଲେ। ତାଙ୍କୁ କ'ଣ ହେଲା? ତାଙ୍କ ବୟସ କ'ଣ 60-70 ଥିଲା? ସେ କେମିତି ଶୀଘ୍ର ଚାଲିଗଲେ? ତେବେ ଆପଣଙ୍କର ମଧ୍ୟ ଯେଉଁ ଭଗବାନ ଅଛି, ସିଏ ମଧ୍ୟ ମାନେ ବଳବାନ ନୁହନ୍ତି। ଆଉ କିଛି କହୁଛନ୍ତି, ଯେହେତୁ କି ହିନ୍ଦୁ ଧର୍ମର ଗୀତ ଗାଇନାହାନ୍ତି, ସେଇଥିପାଇଁ ତାଙ୍କୁ ପନିଶମେଣ୍ଟ ମିଳିଲା। ତେବେ ଆପଣଙ୍କର ଧର୍ମର ଯେଉଁ ଭଗବାନ ଅଛନ୍ତି, ସିଏ ଏତେ ନିର୍ଦ୍ଦୟାଳୁ, କ୍ରୋଧୀ? ସାର୍ ବହୁତ କଣ୍ଟ୍ରୋଭର୍ସି ହେଲା ପରେ ବାଧ୍ୟ ହେଲେ ହିନ୍ଦୁ ଗୀତ ଗାଇବା ପାଇଁ। ପୁଣି ଗାଇଲେ ମଧ୍ୟ, ତାପରେ ପରେ ଅନେକ ଗୀତ ଗାଇଲେ। ତେବେ ମୁଁ କ'ଣ ପାଇଁ କହୁଛି କି ଏହା ମର୍ଡ଼ର ଅଟେ ବୋଲିକି, ଆମ ଏହି ଓଡ଼ିଶା ମାଟିର ଲୋକମାନେ ଯେଉଁମାନେ କି କଣ୍ଟ୍ରୋଭର୍ସି କଲେ, ହିନ୍ଦୁ ଗୀତ ଗାଉନି କ'ଣ ପାଇଁ ନା ସିଏ ଖ୍ରୀଷ୍ଟିଆନ ହୋଇଛି, ଖ୍ରୀଷ୍ଟିଆନ ଲୋକ, ସେଇଥିପାଇଁ ହିନ୍ଦୁ ଗୀତ ଗାଉନି। ଆଉ ତାଙ୍କୁ କାଠଗଡ଼ାକୁ ଟାଣି ନେଲେ, କଣ୍ଟ୍ରୋଭର୍ସି କଲେ, ପୋଲିସ କେସ୍ କଲେ, ପୁଣି ବାଧ୍ୟ କଲେ ଆଉ ତାଙ୍କୁ ଗୀତ ଗାଇବା ପାଇଁ। ହୁମେନ୍ ସାଗର ସାର୍ ଥିଲେ ବହୁତ ନିରୀହ ଲୋକ। ଯଦି ତାଙ୍କ ସହିତ ଯେତେ ସମସ୍ତେ କାମ କରିଛନ୍ତି, ସେମାନଙ୍କୁ ଯଦି ଆପଣମାନେ ପଚାରିବେ, ତେବେ ହୁମେନ୍ ସାର୍ କେବେ ବି କାହା ସହିତ ଆଉ ଜୋର ସେ କେବେ ଚିଲେଇକି କଥା ହେଇନଥିବେ। ଯାହା ସହିତ ହେଲେ ବି ସାର୍, ସାର୍, ସାର୍। ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି ସାର୍ ବୋଲିକି, ପୁଣି କଥା ହୁଅନ୍ତି। ପ୍ରଥମେ ତ ଭୁଲ କଲେ ମ୍ୟାଡ଼ାମ୍, ଯିଏକି ମୁଁ ତାଙ୍କ ନାମ ବି ନେବା ପାଇଁ ଚାହୁଁନାହିଁ। ହୁମେନ୍ ସାରଙ୍କର ସ୍ତ୍ରୀ ବାପାଙ୍କ କଥାରେ ପଡ଼ି, ପୁଣି କିଛି ଲୋକଙ୍କ କଥାରେ ପଡ଼ି, ସାର୍ ଫ୍ୟାମିଲି ମ୍ୟାଟର ଫ୍ୟାମିଲିରେ ସଲ୍ଭ ହେବା କଥା, ସ୍ୱାମୀ ସ୍ତ୍ରୀ ଭିତରେ ଯାହା ମଧ୍ୟ ସଲ୍ଭ ହେବା କଥା। ଆଉ ମ୍ୟାଡ଼ାମ୍ ଏଲିଗେସନ୍ ଆଣିଲେ କି ଖ୍ରୀଷ୍ଟିଆନ କରିବା ପାଇଁ ବାଧ୍ୟ କରୁଛି ବୋଲିକି। ତାଙ୍କ ଫ୍ୟାମିଲି ମ୍ୟାଟର। କିନ୍ତୁ ସିଏ ମ୍ୟାଡ଼ାମ୍ ନିଜେ ନିଜ ସ୍ୱାମୀଙ୍କୁ ଚିହ୍ନି ପାରିନାହାନ୍ତି, ପୁଣି ଡିଭୋର୍ସ ନେଲେ। ପ୍ରୋବ୍ଲେମ୍ ଆରମ୍ଭ ହେଲା ତେବେଠାରୁ। ଯିଏକି ନିଜ ସ୍ୱାମୀକୁ ସମ୍ଭାଳିବା କଥା, ସେ ସମ୍ଭାଳିନି। ପୁଣି ସେଇଠାରୁ ସାର୍ ଧୀରେ ଧୀରେ ଆଉ ମଦ ଅଧିକା ପିଇବା ଅଭ୍ୟାସ କଲେ। ତାଙ୍କୁ କେହି ରୋକୁନଥିଲେ। ପୁଣି ନିଜେ ଷ୍ଟ୍ରେସ୍ରେ ଥିଲେ, ତେବେ ମଦକୁ ସାର୍ ସାହାରା କରିଥିଲେ। ତାଙ୍କୁ ଆଉ କେହି ମଦ ପିଅନ୍ତୁନି ବୋଲିକି କହିବା ଲୋକ ବି ନଥିଲେ। ଯଦି ତାଙ୍କ ସ୍ତ୍ରୀ ଥିଲେ, ସିଏ ମନା କରିଥାନ୍ତେ ପୁଣି, କିନ୍ତୁ ସିଏ ତ ନିଜେ ନିଜ ରାସ୍ତା ଚୁଜ୍ କଲେ, ଡିଭୋର୍ସ ନେଇକି ଚାଲିଗଲେ। ତେବେଠାରୁ ଷ୍ଟ୍ରେସ୍ ଥିଲା, ସେ ଷ୍ଟ୍ରେସ୍ ଥିଲା, ସେ ଷ୍ଟ୍ରେସ୍ରେ ମଦ ପିଅନ୍ତି ମନକୁ ହାଲକା କରିବା ପାଇଁ। ଧୀରେ ଧୀରେ ଖ୍ରୀଷ୍ଟିଆନ ହିନ୍ଦୁର କଣ୍ଟ୍ରୋଭର୍ସି ହେଲା। ହିନ୍ଦୁ ଗୀତ ଗାଇବା ପାଇଁ ମନା କରୁଥିଲେ, ତେବେ ବହୁତ ଲୋକ ତାଙ୍କ ନାମରେ କମ୍ପ୍ଲେନ୍ ଦେଇଥିଲେ। ଭଜନ ଗାଇବା ପାଇଁ କହିଲେ, ତେବେ ବାଧ୍ୟ ହେଇକି କଣ୍ଟ୍ରୋଭର୍ସିରେ ଆସିକି ଭଜନ ଗୀତ ଗାଇଲେ। ଯଦି ଜଣେ ଖ୍ରୀଷ୍ଟିଆନ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି, ତେବେ ସେ କେବେ ହେଁ ପଛଘୁଞ୍ଚା ହେବ ନାହିଁ। ଖ୍ରୀଷ୍ଟ ଧର୍ମରେ ଅଛି, ମୂର୍ତ୍ତି ପୂଜା କର ନାହିଁ। ତେବେ ଆପଣ ଜାଣିଥିବେ କି ନାହିଁ, ରିସେଣ୍ଟଲି ଗତ ବର୍ଷର ଷ୍ଟୋରି ଗୋଟିଏ, ଲେଫ୍ଟନାଣ୍ଟ ସାମୁଏଲ, ଯିଏ ଇଣ୍ଡିଆନ୍ ଆର୍ମିରେ କାମ କରୁଥିଲେ, ତାଙ୍କୁ ଗୁରୁଦ୍ୱାରର ଗୋଟେ କାମ ଦେଇଥିଲେ। ତେବେ ସିଏ ମନା କଲେ କି ମୁଁ ଆଉ ଧର୍ମର ଖିଲାପ ଯାଇପାରିବିନି, ଆପଣ ଯେଉଁ ଆଉ ଶାସ୍ତି ଦେବା ପାଇଁ ଚାହୁଁଛନ୍ତି ଦେଇପାରନ୍ତି। ଦିଲ୍ଲୀ ହାଇକୋର୍ଟ ସେଠି ଜଣେଇଲା, ଠିକ୍ ଅଛି, ତୁ ଯଦି ଧର୍ମକୁ ଏତେ ବିଶ୍ୱାସ କରୁଛୁ, ତେବେ ତୁ ଆଉ ଇଣ୍ଡିଆନ୍ ଆର୍ମିରେ ରହିପାରିବୁନି। ଖୁସି ଖୁସିରେ ଲେଫ୍ଟନାଣ୍ଟ ସାମୁଏଲ ଇଣ୍ଡିଆନ୍ ଆର୍ମିରୁ ରିଜାଇନ୍ ଦେଇଦେଲେ। ଯିଏ ସତ୍ୟ ପରମେଶ୍ୱରଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ସିଏ କେବେ ହେଁ ଚାହିଁବନି ଭୁଲ ରାସ୍ତାରେ ଯିବା ପାଇଁ। ଆମ ଯେଉଁ ସ୍କ୍ରିପ୍ଚର ଅଛି, ଆମକୁ ଏହା ହିଁ ଶିଖାଏ। ସେଇଥିପାଇଁ ହୁମେନ୍ ସାର୍ ମଧ୍ୟ ଭଜନ ଗୀତ ଗାଇବା ପାଇଁ ମନା କରୁଥିଲେ। ଏହା ଦ୍ୱିତୀୟ ତାଙ୍କ ଷ୍ଟ୍ରେସ୍ ଥିଲା। ମଦ ପିଇ ପିଇ ପୁଣି ନିଜର ଶରୀରର ଅନ୍ତରଙ୍ଗ ଖରାପ ହେବା ପର୍ଯ୍ୟନ୍ତ ହୁମେନ୍ ସାର୍ ମଦ ପିଉଥିଲେ। ଜାଣି ଜାଣି ବି ମଦ ପିଉଥିଲେ। ଆମ ଓଡ଼ିଶାର କିଛି ଲୋକ ଜାଣିଶୁଣି ହଇରାଣ କଲେ ଏବଂ ତାଙ୍କର ମ୍ୟାନେଜର ଯିଏ ଥିଲା, ସିଏ ମଧ୍ୟ ଦାୟୀ ଅଟେ। କ'ଣ ପାଇଁ ନା ଯେତେବେଳେ ସାର୍ ଡ୍ରିଙ୍କ କରୁଥିଲେ, ସେତେବେଳେ ସିଏ ମନା କରିବା କଥା କିମ୍ବା ତାଙ୍କ ମାଆଙ୍କୁ ଜଣେଇବା କଥା। ସେ ସବୁ ଜଣେଇ ନାହାନ୍ତି। ଏଇମାନେ ହିଁ ହ୍ୟୁମେନ୍ ସାଗରକୁ ମର୍ଡ଼ର କରିଛନ୍ତି। ଅନେକ ଅନେକ ଭିଡ଼ିଓ ଦେଖୁଥିଲି, ମୋତେ ଦୁଃଖ ବି ଲାଗୁଥିଲା ସାରଙ୍କ ଯୋଗୁଁ। ଟୋଟାଲି ହାଲେ ଲୁଇଆ ହିଁ କହିପାରୁନାହାନ୍ତି। ଏମାନେ କହୁଛନ୍ତି କି ନିଜକୁ ୟୁଟ୍ୟୁବର। କେବେ ଏମାନେ କହିବେ? ଏମାନେ କେବେ ବି କହିପାରିବେନି। ଏମାନଙ୍କ ପାଟିରୁ ହିଁ ବାହାରିବନି ହାଲେ ଲୁଇଆ। ଯଦି ଆପଣମାନେ ଚାହାନ୍ତି ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଜାଣିବା ପାଇଁ, ତେବେ ବାଇବଲ ପଢ଼ନ୍ତୁ, ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଜାଣିପାରିବେ। ଯୀଶୁଙ୍କ ବିନା ଆଉ ଅନ୍ୟ କୌଣସି ରାସ୍ତା ନାହିଁ, ଯାହା ପରମେଶ୍ୱରଙ୍କ ପାଖକୁ, ସ୍ୱର୍ଗକୁ ଯିବା ପାଇଁ ରାସ୍ତା। ଆପଣମାନେ ଯେତେ ସବୁ ସ୍କ୍ରିପ୍ଚର ଅଛି ଆପଣଙ୍କର, ଆପଣମାନେ ମୋତେ ପ୍ରୁଫ୍ ଦିଅନ୍ତୁ, କୌଣସି ଏକ ସ୍କ୍ରିପ୍ଚରରେ ଲେଖା ହେଇଛି କି ମୋତେ ପୂଜା କର, ମୁଁ ତୁମକୁ ସ୍ୱର୍ଗ ନେବି ବୋଲିକି? ସେଇ ସ୍କ୍ରିପ୍ଚରଟା ମୋତେ କମେଣ୍ଟରେ ଲେଖିକି ଦିଅନ୍ତୁ, ମୁଁ ଟିକେ ଷ୍ଟଡି କରିବି। ମୁଁ ଆପଣଙ୍କୁ କହୁନାହିଁ କି ବାଇବଲ ପଢ଼ ପୁଣି ଖ୍ରୀଷ୍ଟିଆନ ହେଇଯାଅ। ମୁଁ ଅନେକ ଅନେକ ବହି ଷ୍ଟଡି କରିଛି। ପ୍ରଭୁଙ୍କର ଆଶୀର୍ବାଦ ହେଲେ ଆଉ ଅନେକ ବହି ମଧ୍ୟ ଷ୍ଟଡି କରିବି। ପୁଣି ଭାଗବତ ଗୀତା, ମହାଭାରତ, ଇଏ ସବୁ ବି, ଯାହା ମୁଁ ପୂର୍ବରୁ ସ୍କୁଲ ଲାଇଫରେ ବହିରେ ପଢ଼ିଛି ସେତିକି ନୁହଁ, ଆଉ ଅଧିକା ବି ପଢ଼ିବି। ପୁଣି ଅନ୍ୟ ଧର୍ମ ବିଷୟରେ ବି ଜାଣିବା ପାଇଁ ଚାହିଁବି। ବାଇବଲ ପଢ଼ନ୍ତୁ, ସତ୍ୟ ଜୀବିତ ପରମେଶ୍ୱର କିଏ ଜାଣିବା ପାଇଁ ଟ୍ରାଏ କରନ୍ତୁ। କେଉଁ ସ୍ଥାନରେ ଆପଣଙ୍କୁ ସତ୍ୟ ଜୀବିତ ପରମେଶ୍ୱର ଦେଖାଯାଉଛି, ତାହା ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ହାଲିଲୁୟା କହିବା ଆସୁନାହିଁ, ତେବେ ଦୟାକରି ଭିଡ଼ିଓ ବନାନ୍ତୁ ନାହିଁ। ଯଦି ମୁଁ ଆପଣଙ୍କର ଭଗବାନକୁ ଧରିକି ଆଉ ଗୋଟେ ବିଷୟ କହିବି ଯଦି ମୁଁ କହିବି ଜୁଇ ଶ୍ରୀରୁମ୍ କିମ୍ବା ଜୁଇ ଜଗୁନା, ତେବେ ଆପଣଙ୍କୁ ଭଲ ଲାଗିବ? ସେମିତି କହିଲେ ଆପଣଙ୍କୁ ଭଲ ଲାଗିବ? ଆପଣଙ୍କର ପୁରା ଦେବତାର ଅପମାନ ହେଉଛି। ଆପଣମାନଙ୍କୁ ଏତେ ଲୋକ ଭଲ ପାଉଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ପେଜ୍ ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି। ଆପଣମାନେ ଲୋକମାନଙ୍କର ବ୍ରେନ୍ ୱାଶ୍ କରୁଛନ୍ତି। ଚେଷ୍ଟା କରନ୍ତୁ ପ୍ରପର୍ ଇନଫର୍ମେସନ୍, ସତ୍ୟ ଇନଫର୍ମେସନ୍ ଦେବା ପାଇଁ। ମନ ଇଚ୍ଛା ଏପଟ ସେପଟ କୁହନ୍ତୁନି। କିଛି ଲୋକ ଅଛନ୍ତି, ଜଣେ ଦୁଇ ଜଣ, ମୁଁ ୟୁଟ୍ୟୁବରେ ସେମାନଙ୍କ ଭିଡ଼ିଓ ବି ଦେଖେ। ସେମାନେ ଯାହା ଠିକ୍ ତାହା କୁହନ୍ତି, ଯାହା ଭୁଲ ତାହା ଭୁଲ ବୋଲିକି କୁହନ୍ତି। ଯଦି ହୁଏ, ତେବେ ମୁଁ ଆଗକୁ ଏଇଭଳି ଭିଡ଼ିଓ ଆଣିବି। ଚେଷ୍ଟା କରିବି ସମୟ ବାହାର କରିକି ଆପଣମାନଙ୍କ ସହିତ ବେଳେବେଳେ ଭେଟ ହେବା ପାଇଁ। ପୁଣି ଯେଉଁମାନେ ଆଉ ମୋତେ ଗାଳି କରୁଥିବେ, ତେବେ ସେମାନଙ୍କୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ବି ଆଶୀର୍ବାଦ କରନ୍ତୁ। ତେବେ ପ୍ରେଜ୍ ଦ ଲର୍ଡ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।